எல்லாம் டெய்லி போடலாம் கோர்த்தான் கூவோம். இப்போ எனக்கு வந்து கேள்வி உனக்கு ரூபாய் நான் கூச்ச கொண்டு கிணும் இதெல்லாம் தர ஏசி ஹோல்டர் ஃபஸ்ட் மூ எத்தனை ஏசி ஹோல்டர் லகேலி பூரி பேரிங் கரியா பாங்க ஏசி ஹோல்டர் லகேலா பாரு தாப்பு ଆର ଯେଉଁ ଉପରେ ଯେଉଁ କଭର୍ ନୁହଁ ଖୋଲିବାକୁ ପଡ଼ିବ ଜୋରେ ବାହାର କଲେ ହେବ କଭର୍ ବାହାରିଗଲା ମାଆକୁ ଭାବେ ରଖୁ ନଉଛି ଯାହାଫଳରେ ଦେଖିବା ପାଇଁ ସୁବିଧା ହେବ। ତା'ପରେ କ'ଣ କରିବା ମାଆକୁ ସପ୍ଲାଇ ଦେବି, ମାଆକୁ ସପ୍ଲାଇ ଦେଇଛି ଦେଇଛି ଦେଇ ପାରିଦେବି ମାନେ କେଉଁ ବ୍ଲିକିଂ ଟାଇପ୍ର ବା ଧପ ଧପ ଟାଇପ୍ର ମାନେ ଟୋଟାଲ୍ ଜଳୁନି। ତା'ପରେ କ'ଣ କରିବା ନା ଏଥିରେ ବର୍ତ୍ତମାନ ମୁଁ ଟେଷ୍ଟର୍ ମାରି ଦେଖେଇ ନେଉଛି, ଦେଖିପାରିଥିବେ ଟେଷ୍ଟର୍ ଜଳୁଛି, ମୁଁ ଦେଖିପାରିଥିବି ଭାବରେ ଟେଷ୍ଟର୍ ଦେଖିପାରିଥିବେ ଡାହାଣ ପଟ ସାଇଡ଼୍ରେ ଟେଷ୍ଟର୍ ଜଳୁଛି ବ୍ଲିଙ୍କିଂ ଟାଇପ୍ର କାମ ଡାହାଣ ପଟ ସାଇଡ଼୍ରେ ଟେଷ୍ଟର୍ ମାନେ ଏ ଯେଉଁ ଲାଇନ୍ଟା ଠିକ୍ଠାକ୍ ଆସୁଛି। ଟେଷ୍ଟର୍ ମାନେ ଦେଖିନେଲା ପରେ ଜଣାପଡ଼ିଲା ଯେତେବେଳେ ମାନେ ମେନ୍ ହେଲା ସପ୍ଲାଏ ତ ଆସୁଛି ହେଲେ କିନ୍ତୁ ମାନେ ଟୋଟାଲି ଜଳୁନି, ଯେଉଁ ଇଲେକ୍ଟ୍ରିଟା କ୍ଷମା ଠିକ୍ କରୁନି ଟୋଟାଲି ଜଳୁନି। ୟାକୁ ରିପେୟାରିଂ କରିବା ପାଇଁ ଫାଷ୍ଟ ଆଗରେ ଜୁମ୍ କରୁନୁ ଟିକେ, ୟାକୁ ଫାଷ୍ଟ ଭଲ ଭାବରେ ସବୁ ଯାକ ଏଲ୍ଇଡ଼ିକୁ ଦେଖିବା ମାନେ କେଉଁ ଜିନିଷ ଦରକାର କିଛି ଖରାପ ହେଇନି। ଧର ଆ ଭିତରୁ ଡ୍ରାଇଭର୍ ଯଦି କମ୍ ଭୋଲ୍ଟେଜ୍ ବନୁଥିବ ତାହେଲେ ସେମିତି ମଧ୍ୟ ହେବ ମାନେ ଏଲ୍ଇଡ଼ି ଜଳିବନି, ବାର ବାର ବ୍ଲିଙ୍କିଂ ଟାଇପ୍ର ହେବ ମାନେ ଟୋଟାଲି ଜଳିବନି, ଧପ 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 ଟାଇପ୍ର ହେବ। ୟାକୁ ଫାଷ୍ଟ କ'ଣ କରିବା ନା ଦେଖିବେ ଏଥିରେ ପ୍ରତି ଏଥିରେ ଗୋଟେ କଳା ଧପା ଟାଇପ୍ର ଅଛି ମାନେ ଏଥିରେ ଦେଖିବା କେଉଁ ଏଲ୍ଇଡ଼ିରେ ସେମିତି ବି ଅଛି କି ନାହିଁ କଳା ଧପା ଟାଇପ୍ର ଅଛି। ୟାକୁ ଫାଷ୍ଟ କ'ଣ କରିବା ନା ଏସବୁ ସିରିଜ୍ରେ ଥାଏ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଯେଉଁ ସିରିଜ୍ରେ ଥାଏ ୟାକୁ ଫାଷ୍ଟ କ'ଣ କରିବା ନା ସର୍ଟ କରିବା ଜଳୁଛି ନା ନାହିଁ ଦେଖିବା। ମୁଁ ବର୍ତ୍ତମାନ ୟାକୁ ସର୍ଟ କରିବି, ଦେଖିପାରିଥିବେ ଯେଉଁ ଏଲ୍ଇଡ଼ି ଖରାପ ହେଇଯାଇଥିଲା ମୁଁ ତାକୁ ବର୍ତ୍ତମାନ ଟେଷ୍ଟର୍ରେ ସର୍ଟ କରୁଛି, ଦେଖିପାରିଥିବେ କେଉଁ ଭଳିଆ ଜଳୁଛି ବ୍ଲିଙ୍କିଂ ଟାଇପ୍ର ଦେଖାଥିବ କାରଣ ମାନେ ଏସି କରେ ନା ଅଲ୍ଟରନେଟିଭ୍, ସେଥିପାଇଁ ବ୍ଲିଙ୍କିଂ ଟାଇପ୍ର ଦେଖାଥିବ ହେଲେ କିନ୍ତୁ ମାନେ ହେଲେ କିନ୍ତୁ ମାନେ ମାନେ ଏଲ୍ଇଡ଼ିଟା ଖରାପ ହେଇଯାଇଛି ଫାସ୍ ଏଇ ଯେଉଁ ଏଲ୍ଇଡ଼ିଟା ହିଁ କେବଳ ଖରାପ ହେଇଯାଇଛି କ୍ୟାମେରାଟି ବ୍ରେକ୍ କରୁନି, ଦେଖିପାରିବେ ଏଇ ଯେଉଁ ଏଲ୍ଇଡ଼ିଟା ହିଁ କେବଳ ଖରାପ ହେଇଯାଇଛି। ଧର ଆର ଉପର ଏଲ୍ଇଡ଼ିକୁ ଚେଞ୍ଜ କରିଦେଲେ ହେବ, ଧର ଆକୁ ଚେଞ୍ଜ ନ କରିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ପଏଣ୍ଟକୁ ନା ଏଇ ଯେଉଁ ପଏଣ୍ଟକୁ ଫାଷ୍ଟ କ'ଣ କରିବା ନା ବାହାର କରିନେବା, ଏଭଳି ଭାବରେ ବାହାର କରିନେଲା ପରେ ତା'ପରେ ଟେଷ୍ଟର୍ରେ ତା'ର ଟୋଟାଲି ଏଲ୍ଇଡ଼ି ପ୍ଲେଟ୍କୁ ଉପରକୁ ଉଠେଇ ନେବା। ଆର ଯେଉଁ ଉପର ଏଲ୍ଇଡ଼ିକୁ ମୁଁ ଉଠେଇ ନେଇଛି ଦେଖିପାରିଥିବେ ଆକୁ ଫାଷ୍ଟ କ'ଣ, ତା'ପରେ କ'ଣ କରିବା ନା ଏଇ ଯେଉଁ ତା'ର ଯେଉଁ ସୋଲ୍ଡିଂ ପଏଣ୍ଟକୁ ଆମେ ଡିସୋଲ୍ଡିଂ ବାହାର କରିନେବା, ଡିସୋଲ୍ଡିଂ କରି ତାରକୁ ବାହାର କରିନେବା ଏଭଳି ଭାବରେ। ତା'ପରେ ଏପଟ ସାଇଡ଼୍ରେ ମଧ୍ୟ ପଜିଟିଭ୍ ତାରକୁ ବାହାର କରିନେବା, ଏଭଳି ଭାବରେ ଥିଲା ସେଥିପାଇଁ ମାନେ ବାହାରିବା ପାଇଁ ଅସୁବିଧା ହେଉଥିଲା। ୟାକୁ ଏଥିରୁ ବାହାର କରିନେଲା ପରେ ତା'ର ଯେଉଁ ଏଲ୍ଇଡ଼ିକୁ ମୁଁ ବାହାର କରିଦେଇ ଦେଖିପାରିଥିବି ବାହାର କରିନେଲା ପରେ ୟାକୁ ଯେଉଁ ସର୍କିଟ୍କୁ ଉପରକୁ ବାହାର କରିନେବା, ଦେଖିପାରିଥିବେ ଏଥିରୁ ବାହାର କଲାବେଳେ ଯେଉଁ ସ୍କ୍ରୁ ନ ଲଗାଇ ନଥିଲା ସେଥିପାଇଁ ମାନେ ଚେପା ମେପା ମଧ୍ୟ ହୋଇଯାଇଛି। ତା'ପରେ କ'ଣ କରିବା ନାକୁ ଗୋଟେ ମାଆକୁ ସିଧା କରିନେଉଛି ବାଡ଼େଇକି, ଦେଖିପାରିଥିବେ ମାଆକୁ ବାଡ଼େଇକି ସିଧା କରିନେଇଛି, ଦେଖିପାରିଥିବେ ସିଧା କରିନେଲା ପରେ ସିଧା ଏଥିପାଇଁ କଲି ଯେତେବେଳେ ମାନେ ଯେଉଁ ଯେତେବେଳେ ହିଟ୍ ହୁଏ ନା ଯେଉଁ ମାନେ ଏଇ ଯେଉଁ ଗୋଟା ହିଟ୍ ହେଇଯାଏ ଅଧିକା ହେଇଛି ସେଥିପାଇଁ ଅଧିକା ସମୟ ଜଳିକି ରହିଥିବ ଆକୁ ଖାଲି ତାରେ ଜଳା ହେବ ଏ ଖରାପ ହେଇଯିବ ହିଟ୍ ହେବା ପରେ। ତା'ପରେ କ'ଣ କରିବା ନାକୁ ଏଭଳି ଭାବରେ ତା ଭିତରେ ପୁରେଇ ନେବା, ଏଭଳି ଭାବରେ ପୁରେଇ ନେବା, ପୁରେଇ ନେଲା ପରେ ତା'ପରେ ତା ଦୁଇପଟ ସାଇଡ଼୍ରୁ ଯେଉଁ ଲାଗିଛି ଯେଉଁ ପିନ୍କୁ ତାକୁ ଦବାଇ ନେବା, ଏଭଳି ଭାବରେ ଏଥିରେ ସ୍କ୍ରୁ ଥାଏ ସ୍କ୍ରୁକୁ ମାନେ ଲଗାଇ ନେଲେ ଠିକ୍ ହେବ, ଏଥିରେ ଚପିବା ପାଇଁ ଥିଲା ସେଥିପାଇଁ ଲଗାଇ ନେଲି। ତା'ପରେ ମେନ୍ ହେଲା ତା'ପରେ କ'ଣ କରିବା ନାକୁ ଏଭଳି ଭାବରେ କରିନେବା, କରିନେଲା ପରେ ଆକୁ ଏଭଳି ଭାବରେ ଭିତରକୁ ଦାବି ନେବା, ମଜା ଲାଗୁଛି ଯେଥିରେ ଟିକେ ନାକୁ ସଫା କରିବା ପାଇଁ ପଡ଼ିବ କାରଣ ଅଧିକା ସୋଲ୍ଡର୍ ଲାଗିଯାଇଛି। ତା'ପରେ କ'ଣ କରିବା ନାକୁ ଏଭଳି ଭାବରେ ଭିତରକୁ ପୁରିନେବା। ଭିଡ଼ିଓ ଯଦି ଭଲ ଲାଗିଥିଲା ଲାଇକ୍ କରି ସେୟାର୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ, ଏହାକୁ ଠିକ୍ଠାକ୍ ଭଲ ଭାବରେ ଲଗାଇନେବା। ଆକୁ ସାଇଜ୍ରେ ଭଲ ଭାବରେ ଲଗାଇନେବା ଯେଭଳି ଭାବରେ ଆଗରୁ ଲାଗିଥିଲା। ଆଉ ଯଦି ଏଲ୍ଇଡ଼ି ଭଲ ରିପେୟାରିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ନେଇଛି ତାକୁ ମଧ୍ୟ ଦେଖିନେବେ ଚ୍ୟାନେଲ୍ରେ ଅଛି। ତା'ପରେ ସେ ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେବା, ପ୍ଲସ୍ଟା ହେଲା ରେଡ଼୍ ତାର ସହିତ ରେଡ଼୍ ତାରକୁ ସୋଲ୍ଡିଂ କରିନେବା ମାନେ ପ୍ଲସ୍କୁ। ତା'ପରେ ବ୍ଲାକ୍ ତାରଟା ହେଲା ତା'ର ନେଗେଟିଭ୍ ଟର୍ମିନାଲ୍ ସହିତ ନେଗେଟିଭ୍ ଟର୍ମିନାଲ୍କୁ ସୋଲ୍ଡିଂ କରିନେବା, ତାକୁ ବର୍ତ୍ତମାନ ଚେକ୍ କରିବା ଜଳୁଛି ନା ନାହିଁ। ହେଲା ତା'ର ଏସି ହୋଲ୍ଡର୍, ଏସି ହୋଲ୍ଡର୍ ଲଗାଇ ନେବା ପରେ ତା'ପରେ ମାଆକୁ ସପ୍ଲାଏ ଦେଉଛି।